ଆମର ଆଜି ଲକ୍ଷ୍ମୀ ପୂଜା ବର୍ଷାଣି ଷ୍ଟାର୍ଟ ହବ ତ ଚାଲନ୍ତୁ ଦେଖିବା କେମିତି କଣ ଆଜି। ହାଏ ସ୍ୱରାଜ, ଆଜି ପୁରା ବୋବାଲ ହବଟି? ବୋବାଲ ମାନେ ଫୁଲ ବୋବାଲ। ରେଡି ଦେଖନ୍ତୁ ଫାଇନାଲି ସୁଆର ସାଇ ରେଡି ହେଇଯାଇଛନ୍ତି ମା। ଆମର ମାଙ୍କ ପାଖରେ ଆଗ ପୂଜା ହବ, ଦେନ୍ ବାଜା ବାଜିବ, ଷ୍ଟାର୍ଟ କରାହବ ସେଇଠୁ। ଚାଲରେ
फाइनाली विसर्जन हेबाकू जाउची समस्त पिला रेडी आ हमें तो बइचु ऊपर बापुली बइचु एठी बापुली कोडी बइचु मां का धरिछु हमें जाउछु समस्त जाउछु